ସ୍ୱାମୀ ଚାଲିଯିବା ପରେ ସ୍ତ୍ରୀ ରହିଯାଇଥିଲେ ଏକା। ସେ ନିଜ ପାଇଁ ଜାଣିଶୁଣି ସବୁ ଦ୍ୱାର ବନ୍ଦ କରିଦେଇଥିଲେ। ଏଭଳି ସମୟରେ ଜୀବନ ବଞ୍ଚାଇ ରଖିବାକୁ ସ୍ୱାମୀ ମୃତ୍ୟୁ ପୂର୍ବରୁ ରଚିଥିଲେ ଭିନ୍ନ ଏକ ଚକ୍ରବ୍ୟୁହ। ସ୍ତ୍ରୀକୁ ଦେଇଥିଲେ ଗୁରୁମନ୍ତ୍ର ଅବଶିଷ୍ଟ ଜୀବନ ସୁରୁଖୁରୁରେ ଅତିବାହିତ କରିବାକୁ। ଏଭଳି ଏକ ଘଟଣାକୁ ନେଇ ଆଜିର ଏ ଭିଡ଼ିଓ। ଭଦ୍ରକ ଅଞ୍ଚଳର ଏହି ଘଟଣା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ରୋମାଞ୍ଚକର। ଏହାକୁ ଶୁଣିବା ପରେ ଆପଣ ବି ହେବେ ମର୍ମାହତ। ଆପଣଙ୍କ ତୁଣ୍ଡରୁ ସ୍ୱତଃ ଆଃ ବୋଲି ପଦେ ବାହାରି ଆସିବ। ତଥାପି ଶେଷ ଯାଏଁ ଖୁସିରେ ଖୁସିରେ ବଞ୍ଚି ରହିଥିଲେ ମହିଳା। ତାଙ୍କର ଏ ଖୁସି ରହିବା ପଛର କାରଣ ଥିଲା ଏକ ବଡ଼ ରାଜ। କାହିଁକି ସେ ପୁଅ ବୋହୂଙ୍କ ପାଖରେ ରହୁନଥିଲେ? ଘୃଣା ସତ୍ତ୍ୱେ ବି କାହିଁକି ମହିଳାଙ୍କ ପାଖରେ ଛାଇ ପରି ରହୁଥିଲେ ସେମାନେ? ମୃତ୍ୟୁ ପୂର୍ବରୁ ସ୍ୱାମୀ କ'ଣ ଦେଇଥିଲେ ସ୍ତ୍ରୀକୁ ଗୁରୁମନ୍ତ୍ର? ଲାଲ କପଡ଼ାରେ କ'ଣ ଗୋଡ଼ାଇ ରଖିଥିଲେ ମହିଳା? ଆସନ୍ତୁ ଜାଣିବା ଏଇ ମନଛୁଆଁ କାହାଣୀରେ। ମନୋରମାଙ୍କ ବୟସ ପାଖାପାଖି 75 ବର୍ଷ ହେଲାଣି। ତାଙ୍କର 3 ପୁଅ। ବୟସ ହୋଇଯାଇଥିଲେ ବି ଚଲାବୁଲା କରିପାରୁଛନ୍ତି ସିଏ। ତାଙ୍କ ସ୍ୱାମୀ ଆଜକୁ ଠିକ୍ 20 ବର୍ଷ ତଳେ ଆରପାରିକୁ ଚାଲି ଯାଇଥିଲେ। ସେଇଦିନୁ ମନୋରମା ଦେବୀ ସ୍ୱାମୀଙ୍କ ତିଆରି ସେଇ ଛୋଟ ଘରେ ରହି ଆସୁଛନ୍ତି, ଯେଉଁ ଘରେ ବିବାହ ପରେ ଆସି ପ୍ରଥମେ ରହିଥିଲେ। ସେଇଠି ସିଏ ଆରମ୍ଭ କରିଥିଲେ ନିଜର ସଂସାର। ପିଲାଛୁଆଙ୍କୁ ନେଇ ଗଢ଼ିଥିଲେ ତାଙ୍କର ଦୁନିଆ। ଏବେ ସେଇ ଅଗଣାରେ ଥିବା ଭଳିକି ଭଳି ଫୁଲଗଛମାନଙ୍କର ଯତ୍ନ ନେଉଛନ୍ତି। ସାଇ ପଡ଼ିଶା ଆସିଲେ ତାଙ୍କ ସହ ଘଡ଼ିଏ ଗପୁଛନ୍ତି। ଦୁଃଖ ସୁଖ ହୋଇ ମନକୁ ହାଲୁକା କରୁଛନ୍ତି। ନିଜ ପାଇଟି ନିଜେ କରି କାଳତିପାତ କରୁଛନ୍ତି ମନୋରମା। ମନୋରମାଙ୍କର 3 ପୁଅ, ସମସ୍ତେ ବିବାହିତ। ମାତ୍ର ତାଙ୍କ ସହିତ କେହି ରୁହନ୍ତି ନାହିଁ। କିନ୍ତୁ ଏମିତି କୌଣସି ଦିନ ନାହିଁ ଯେଉଁଦିନ କି ତାଙ୍କ ପୁଅ ବୋହୂ ତାଙ୍କ ପାଖକୁ ଆସିନାହାନ୍ତି। କହିବାକୁ ଗଲେ ତାଙ୍କ 3 ପୁଅ ବୋହୂ ସବୁଦିନେ ତାଙ୍କ ପାଖକୁ ଆସନ୍ତି, ଭଲ ମନ୍ଦ ବୁଝନ୍ତି, ଆଉ ପୁଣି ନିଜ ନିଜ ଘରକୁ ଫେରିଯାଆନ୍ତି। ମନୋରମା ଦେବୀଙ୍କ ପାଖରେ 3 ବୋହୂ ପାଳିଆ ଉଳିଆ କରି ରାତିରେ କଦବା କେମିତି ରହିଯାଆନ୍ତି। ଆବଶ୍ୟକ ଅନୁଯାୟୀ ଶାଶୁଙ୍କ ସେବା ଶୁଶ୍ରୂଷା କରନ୍ତି। ଯେମିତି ତାଙ୍କ ଶାଶୁଙ୍କର କୌଣସି ଅସୁବିଧା ନୁହେଁ, ସେମିତି ବ୍ୟବସ୍ଥା କରିଛନ୍ତି ବୋହୂମାନେ। ମନୋରମା ଦେବୀଙ୍କ 3 ପୁଅ ସହରର ଅଲଗା ଅଲଗା ସ୍ଥାନରେ ନିଜ ନିଜ ଘର କରିସାରିଛନ୍ତି। ନିଜ ନିଜ ସୁଖ ଦୁଃଖ ନେଇ ଜୀବନ ବଞ୍ଚୁଛନ୍ତି। ଦୁନିଆର ଅନ୍ୟ ଲୋକଙ୍କ ଭଳି ସମସ୍ତେ ଚାହୁଁଛନ୍ତି କେମିତି ଧନୀରୁ ଅଧିକ ଧନୀ ହେବେ। ସେଥିପାଇଁ ବିଭିନ୍ନ କୌଶଳ ଆପଣାଉଛନ୍ତି। ଏତେ ଭିତରେ ବି ମା କଥା ଭୁଲି ନାହାନ୍ତି ସେମାନେ। 3 ପୁଅ କେତେଥର ମନୋରମା ଦେବୀଙ୍କୁ କହିଲେଣି, ମା, ତମେ ଚାଲ, ଆମମାନଙ୍କ ସହ ଆମ ଘରେ ରହିବ। ଆଉ ଏ ପୁରୁଣା ଘରେ କେତେ ଦିନ ପଡ଼ି ରହିବ? ସବୁବେଳେ କ'ଣ ସବୁ କଥା ସମାନ ଅଛି? ମାତ୍ର ସିଏ କାହା କଥା ଶୁଣନ୍ତିନି। ଅଥଚ କହୁଛନ୍ତି, ବାପାରେ, ମୋତେ ଏଇଠି ଭଲ ଲାଗୁଛି। ତୋ ବାପା ତିଆରି କରିଥିବା ଏଇ ଘରେ ଶାନ୍ତି ମିଳୁଛି। ତମମାନଙ୍କ ଘରେ ରହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୋତେ କାହିଁକି ଅନେକ ସମୟ ବ୍ୟସ୍ତ ବ୍ୟସ୍ତ ଲାଗେ। ସେଥିପାଇଁ ଯିବାକୁ ମନ ବଳୁନି। ନହେଲେ ଆଉ କିଛି କାରଣ ନାହିଁ। ତମେମାନେ ସବୁ ଖୁସିରେ ରୁହ। ତମେମାନେ ଖୁସିରେ ରହିଲେ ମୋର ଖୁସି। ମୋ ଦେହକ ଗଲା। ତୋ ବାପାଙ୍କ ଏ ଘର ଛାଡ଼ି କୁଆଡ଼େ ଯିବି? ମନୋରମାଙ୍କ କଥା ଶୁଣି ପୁଅମାନେ କହନ୍ତି, ମା, ତୁମେ ଭାବୁଛ କି ତମକୁ ଆମେ ଘରେ ରଖି ଚଳେଇ ପାରିବୁନି? ଆମେ 3 ପୁଅ କ'ଣ ଅଯୋଗ୍ୟ? ଭଗବାନ ଆମକୁ ଯେତିକି ଦେଇଛନ୍ତି, ଯେତିକି ଯୋଗ୍ୟ କରିଛନ୍ତି, ତମେ ସେତିକିରେ ବେଶ୍ ଆରାମରେ ରହିପାରିବ ଆମ ପାଖରେ। ବୟସ ହେଲାଣି, କେତେବେଳେ କେଉଁ କଥା ପାଖେ ପାଖେ ଥିଲେ ଭଲ ମନ୍ଦକୁ ସାହା ହେବୁ। ସେମିତି କିଛି ଘଟଣା ଘଟିଲେ ଲୋକେ ପୁଣି 12 ଲୋକଙ୍କ ସାମ୍ନାରେ 12 କଥା କହିବେ। ଏ କଥା ମନୋରମା ଦେବୀ ଶୁଣି ନ ଶୁଣିଲା ପରି ହୁଅନ୍ତି। ଆପଣମାନେ ଭାବୁଥିବେ ପୁଅମାନେ କେତେ ଯୋଗ୍ୟ, ମାଆକୁ ଏତେ ସମ୍ମାନ ଓ ଯତ୍ନ ନେବାକୁ କେତେ ତତ୍ପର। କିନ୍ତୁ ପ୍ରକୃତ ସତ ଜାଣିଲେ ଆପଣ ତାଜୁବ ହୋଇଯିବେ। ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ।
ମନୋରମା ଦେବୀକୁ ଭଲ ପାଇବା ପଛରେ ରହିଛି ଅନେକ କାରଣ। ଏ କାରଣ ଜାଣିଲେ ଆପଣ ବି ତଟସ୍ଥ ହେବେ। ଲୋଭ ମୋହ ମାୟାରୁ କିଏ ଛାଡ଼ ପାଇଛି ଯେ? ଇଏ ପରା ମଣିଷ ପ୍ରକୃତି। ସ୍ୱାମୀ ଚାଲିଯିବା ବେଳେ ମନୋରମାଙ୍କୁ ଦେଇ ଯାଇଥିଲେ ଗୋଟିଏ ବିରାଟ ସିନ୍ଦୁକ। ଯେଉଁ ସିନ୍ଦୁକଟି ଥିଲା କାଠରେ ତିଆରି। ସିନ୍ଦୁକର ଓଜନ ବହୁତ ଥିଲା। 2 ଜଣ ସହଜରେ ଉଠାଇ ପାରୁନଥିଲେ। ଏଇ ସିନ୍ଦୁକରେ ସଦାସର୍ବଦା 2ଟି ତାଲା ଝୁଲି ରହୁଥିଲା। ଗୋଟିଏ ତାଲାର ଚାବି ନଥିଲା, କାରଣ ସେଇ ତାଲାଟି ନମ୍ବର ଜରିଆରେ ଖୋଲୁଥିଲା। ଅନ୍ୟ ତାଲାର ଚାବି ବୋଉ କାନିରୁ କଦାପି ତଳେ ରଖାଯିବା କେହି ଦେଖିନଥିଲେ। ତେବେ ଏଇ ସିନ୍ଦୁକ ଥିଲା ସେମାନଙ୍କ ପାଇଁ ବଡ଼ ରହସ୍ୟମୟ ଏବଂ ତାଙ୍କ ଜୀବନ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ବି। 3 ପୁଅ ଓ ବୋହୂଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଥିଲା, ଏଇ ସିନ୍ଦୁକରେ କ'ଣ ଅଛି? ଯଦି ବି ଅଛି କେତେ ପରିମାଣରେ ରହିଛି? ତେବେ ସିନ୍ଦୁକରେ କ'ଣ ଅଛି କ'ଣ ନାହିଁ ତାକୁ ନେଇ ସବୁବେଳେ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। 3 ବୋହୂ ଏହାକୁ ନେଇ ବିଭିନ୍ନ ପ୍ରକାର ଆକଳନ କରୁଥିଲେ। ଯେଉଁଦିନଠାରୁ ମନୋରମାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଏ ଦୁନିଆରେ ଚାଲିଗଲେ, ସେଇ ସିନ୍ଦୁକକୁ ସବୁବେଳେ ସତର୍କ ପ୍ରହରୀ ଭଳି ଜଗି ଆସିଥିଲେ ମନୋରମା ଦେବୀ। ଯେମିତି ସେଥିରେ ଅମାପ ସମ୍ପତ୍ତି ଠୁଳ କରି ରଖାଯାଇଛି। ଅନ୍ୟପଟେ ଅତି କାମ ନ ପଡ଼ିଲେ କୌଣସି ଆଡ଼େ ଯାଉନଥିଲେ ମନୋରମା। ଜରୁରୀ କାମ ପଡ଼ିଲେ ସାଇ ପଡ଼ିଶାକୁ ଗଲେ ବି ଘରେ ବଡ଼ ବଡ଼ ତାଲା ଲଗାଇ ବାହାରକୁ ଯାଉଥିଲେ। ଆଉ କିଛି ସମୟ ଭିତରେ ଘରକୁ ପଳେଇ ଆସୁଥିଲେ ନିଜ କାମ ସାରି। ଯାହା ପୁଅ ବୋହୂଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା। ସିନ୍ଦୁକକୁ ନେଇ 3 ପୁଅ ବୋହୂଙ୍କ ମନରେ ନାନା କଥା ଚାଲୁଥିଲା। ହେଲେ କେହି କିଛି ମନୋରମା ଦେବୀଙ୍କୁ କହିପାରୁନଥିଲେ। ଏପଟେ ସିନ୍ଦୁକର ସମ୍ପତ୍ତିକୁ ନେଇ ନିଜ ନିଜ ଅନୁମାନ ଲଗାଇ ଚାଲିଥିଲେ। ଖାଲି ଅନୁମାନ ନୁହେଁ, ସେମାନଙ୍କ ଆଶା ଥିଲା ସିନ୍ଦୁକ ଖୋଲିଲା ପରେ ଯାହା କିଛି ମିଳିବ ସେମାନେ ସେଥିରେ କ'ଣ କ'ଣ ସବୁ କରିବେ। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଯୋଜନା କରିସାରିଥିଲେ। 3 ପୁଅ ବୋହୂଙ୍କ ନଜର କେବେଠୁ ସେଇ ସିନ୍ଦୁକ ଉପରେ ପଡ଼ିଲାଣି। ତେଣୁ ସେମାନେ କେତେ ଫନ୍ଦି ଫିକର ବି କଲେଣି, ମାତ୍ର ସେଥିରେ ସେମାନେ ଏଯାଏଁ ସଫଳ ହୋଇପାରି ନାହାନ୍ତି। ଏପରିକି 20 ବର୍ଷ ଭିତରେ ସେମାନେ ନିଜ ନିଜ ତରଫରୁ ମାଙ୍କୁ ନିଜ ଘରକୁ ନେଇଯିବାକୁ କେତେଥର କହିଲେଣି। ଏହାର ପଛରେ ବି ରହିଛି ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। କାରଣ ମନୋରମା ଦେବୀ ଯାହା ଘରେ ରହିବେ ସେଇଠିକୁ ଏଇ ସିନ୍ଦୁକ ଯିବ। ହେଲେ ମନୋରମା ଦେବୀ ବିଭିନ୍ନ ବାହାନା ଦେଖାଇ ତାକୁ ବାରମ୍ବାର ଟାଳି ଆସିଛନ୍ତି। ସେ କହିଛନ୍ତି, ଏବେ ତ ଗୋଡ଼ ହାତ ଚାଲୁଛି, ଯେବେ କିଛି କରିପାରିବିନି ସେତେବେଳେ ଯିବି। ତାପରେ ତମେମାନେ ତ ସବୁଦିନ ଆସି ମୋ କଥା ବୁଝୁଛ, ମୋର ଆଉ ଅସୁବିଧା କ'ଣ? ତାଙ୍କ କଥା ଉପରେ ଆଉ କେହି କିଛି କହିପାରନ୍ତି ନାହିଁ। ମନୋରମା ଦେବୀ ଛୋଟରୁ ବଡ଼ କରିଥିବା ପୁଅମାନଙ୍କୁ ଭଲ ଭାବରେ ଜାଣନ୍ତି। ଆଉ 3 ବୋହୂଙ୍କୁ ହାଡ଼େ ହାଡ଼େ ଭଲ ଭାବରେ ଚିହ୍ନନ୍ତି। ସେ ଜାଣିଛନ୍ତି ଆଜି ତାଙ୍କର ଯେଉଁ ସେବା କରାଯାଉଛି ତା ପଛର ରହସ୍ୟ କ'ଣ। ତାଙ୍କୁ ଆଜ୍ଞା ମା କହୁଥିବା ବୋହୂଙ୍କ ଏତେ ଆଦର ପଛର କାରଣ କ'ଣ ସେ ଭଲ ଭାବରେ ବୁଝନ୍ତି। ସେ ଭଲ ଭାବରେ ଜାଣନ୍ତି ଏତେ ସେବା ଶୁଶ୍ରୂଷା ଆଦର ସମ୍ମାନ ସେବା ଯତ୍ନ ପଛରେ ରହିଛି କେବଳ ଗୋଟିଏ କାରଣ। ତାହା ହେଉଛି ସେଇ ଏକମାତ୍ର କାଠ ସିନ୍ଦୁକ। ଯେଉଁଦିନ ଏ ସିନ୍ଦୁକ ସେମାନଙ୍କ ହାତରେ ଲାଗିବ ସେଇଦିନ ଏସବୁ ତାଙ୍କଠାରୁ ନିଶ୍ଚୟ ଦୂରେଇ ଯିବେ। 3 ପୁଅ ଓ ସେମାନଙ୍କ ପତ୍ନୀଙ୍କ ମଧ୍ୟରେ ସବୁବେଳେ ଗୋଟିଏ ଚର୍ଚ୍ଚା ହେଉଥିଲା ସେଇ ସିନ୍ଦୁକକୁ ନେଇ। ସେମାନେ ଭାବୁଥିଲେ ସିନ୍ଦୁକରେ ଖାଲି ଶାଶୁଙ୍କର ସୁନାରୂପା ଗହଣା ଗାଣ୍ଠି ରହିଛି ତାହା ନୁହେଁ, ସେଥିରେ ଶାଶୁ ମାଙ୍କର ବି ଅନେକ ସୁନା ଗହଣା ରହିଛି। ସେଥିପାଇଁ କାହାକୁ ସେ ସିନ୍ଦୁକ ପାଖ ମଡ଼େଇ ଦେଉନାହାନ୍ତି। ତେଣୁ ସିନ୍ଦୁକକୁ ସୁରକ୍ଷିତ ରଖିବାକୁ ସବୁବେଳେ ଜଗି ରହୁଛନ୍ତି ଘରେ। କେବେ ଯଦି କେଉଁ ବୋହୂ କୌଣସି ବାହାନାରେ ସିନ୍ଦୁକ ପାଖକୁ ଯାଉଛନ୍ତି ସେଠାରୁ ତୁରନ୍ତ ଦୂରେଇ ଯିବାକୁ କହୁଛନ୍ତି ମନୋରମା ଦେବୀ। ଆଉ ସେ କହନ୍ତି, ସମୟ ଆସିଲେ ସିନ୍ଦୁକରେ କ'ଣ ଅଛି ତମେ ସବୁ ଜାଣିବ, କିନ୍ତୁ ଏବେ ନୁହେଁ। ଶାଶୁଙ୍କ କଥା ମାନି ବୋହୂମାନେ ବି ଦୂରେଇ ରହିଛନ୍ତି ସିନ୍ଦୁକ ପାଖରୁ।
ମନୋରମା ଦେବୀ କହିବା ଅନୁସାରେ ସେହି ସମୟକୁ ଅପେକ୍ଷା କରିଛନ୍ତି ପୁଅ ବୋହୂ। ସେମାନେ ତାଙ୍କ ପ୍ରତି କେତେ ଭଲ ସେ କଥା ପ୍ରମାଣିତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ଦୀର୍ଘ ବର୍ଷ ଧରି। ଏମିତି ଭାବେ ସିନ୍ଦୁକକୁ 20 ବର୍ଷ ଧରି ମନୋରମା ଦେବୀ ସୁରକ୍ଷିତ ରଖି ଆସିଛନ୍ତି। ମନୋରମା ଦେବୀଙ୍କ ବୟସ ବଢ଼ିଛି। ଦିନକୁ ଦିନ ସେ ଅସୁସ୍ଥ ହୋଇପଡ଼ୁଛନ୍ତି। ପୁଅମାନେ ନିଜକୁ ଭଲ ପ୍ରମାଣିତ କରିବାକୁ ତାଙ୍କୁ ମେଡ଼ିକାଲ ନେଇଯିବାକୁ ବାହାରନ୍ତି। ମାତ୍ର ମନୋରମା ଦେବୀ ସେମାନଙ୍କ କଥାରେ ରାଜି ହୁଅନ୍ତିନି। କହନ୍ତି ଡାକ୍ତରକୁ ଘରକୁ ଡାକିଦିଅ। ପୁଅମାନେ ମାଙ୍କ କଥା ରଖି ଘରକୁ ଡାକ୍ତର ଡାକନ୍ତି। କିନ୍ତୁ ଏଥର ମନୋରମାଙ୍କ ଦେହ ଟିକେ ଭୀଷଣ ଅସୁସ୍ଥ ହୋଇପଡ଼ିଛି। ଡାକ୍ତର କହିସାରିଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ, ନଚେତ୍ ତାଙ୍କ ଦେହ ଆହୁରି ଖରାପ ହୋଇଯାଇପାରେ। ବଢ଼ୁଥିବା ବୟସ ଅନୁଯାୟୀ ଶରୀର ଆଉ କେତେ ସାଥ ଦେବ। ଡାକ୍ତରଙ୍କ କଥା ଶୁଣି ତିନି ଭାଇଙ୍କ ଦୁଃଖୀ ହେବା ବଦଳରେ ଅତି ଖୁସି ହେଲେ। ସେମାନଙ୍କ ସ୍ତ୍ରୀଙ୍କ ଆଖିରେ ଏକ ପ୍ରକାର ଚମକ ଦେଖାଗଲା। ସେମାନେ ବାହାରେ ଫୁସ୍ଫୁସ୍ ହୋଇ କଥା ହେଉଥିଲେ। ଶାଶୁ ଚାଲିଗଲେ ସିନ୍ଦୁକରୁ ଯାହା ବାହାରିବ ତିନି ଭାଇଙ୍କୁ ସମାନ ସମାନ ଭାବେ ବଣ୍ଟାଯିବ। ଏକଥା କହିଲା ବେଳେ ସେମାନେ ଅଜବ ଖୁସି ଅନୁଭବ କରି ମନେ ମନେ ନାଚି ଉଠୁଥିଲେ। ସେମାନଙ୍କ ପାଇଁ ଗୋଟେ ଶୁଭ ସମୟ ଆସିବାକୁ ଯାଉଛି ବୋଲି ଭିତରେ ଭିତରେ କୁରୁଳି ଉଠୁଥିଲେ। କିନ୍ତୁ ଭାବୁନଥାନ୍ତି ଶାଶୁଙ୍କ ଦେହ ଖରାପ, ସେ କେମିତି ସୁସ୍ଥ ହେବେ। ମନୋରମା ଦେବୀ ଏ କଥା ଶୁଣିଲା ବେଳକୁ ତାଙ୍କ ଦେହରେ ଆଉ ଯେମିତି ଜୀବନ ନଥାଏ। ସେ ଜାଣିଗଲେ ତାଙ୍କ ହାତରେ ଆଉ ବେଶୀ ସମୟ ନାହିଁ। ଏବେ ତାଙ୍କୁ ସିନ୍ଦୁକରେ କ'ଣ ଅଛି ବତାଇ ଦେବାର ସମୟ ଆସିଯାଇଛି। ସେ ଭିତରକୁ ତିନି ପୁଅ ଓ ବୋହୂଙ୍କୁ ଡକାଇଲେ। ସମସ୍ତେ ତାଙ୍କୁ ଡାକ୍ତରଖାନା ଗଲେ ଭଲ ହୋଇଯିବେ ବୋଲି ବାରମ୍ବାର କହିଲେ। ମାତ୍ର ଏ କଥା ଶୁଣି ମନୋରମା ଦେବୀ ବେଶୀ କିଛି ଉତ୍ସାହିତ ହେଲେନି। ସେ କହିଲେ, ତମେମାନେ ସବୁ ପ୍ରଥମେ ଜାଣିନିଅ। ଯାହା ସମ୍ପର୍କରେ ଜାଣିବାକୁ ଏତେ ବର୍ଷ ଧରି ମୋ ପାଖରେ ଚକ୍କର କାଟୁଛ। ତାପରେ ତମ ଇଚ୍ଛା, ତମେ ଯାହା କରିବା କଥା କରିବ। ହସ୍ପିଟାଲ ନେବ କି ଅନ୍ୟ କୋଉଠିକୁ, ମୋର କିଛି ବି ଆପତ୍ତି ନାହିଁ। ମନୋରମା ଦେବୀ ହାତଠାରି ସିନ୍ଦୁକ ଆଡ଼କୁ ଇସାରା କଲେ। କହିଲେ, ଏଇ ସିନ୍ଦୁକରେ ତମମାନଙ୍କ ପାଇଁ କିଛି ଅଛି, ଯାହା ଆଜି ମୁଁ ତମମାନଙ୍କୁ ଦେବା ପାଇଁ ଚାହୁଁଛି। ନିଜ କାନିରୁ ମନୋରମା ଦେବୀ ଏକ ଚାବି ବାହାର କରି ବଡ଼ ପୁଅକୁ ବଢ଼ାଇ ଦେଲେ। ଅନ୍ୟ ତାଲାର ନମ୍ବର ବି କହିଦେଲେ। ଏତିକିରେ ତିନି ପୁଅ ବୋହୂଙ୍କ ଛାତି ତଳ ଧଡ଼ ଧଡ଼ ହେବାରେ ଲାଗିଲା। ଆଜି ସେମାନଙ୍କ ବହୁ ବର୍ଷର ଅପେକ୍ଷା ଅନ୍ତ ହେବାକୁ ଯାଉଛି। ଚାବି ମିଳିବା ଦେଖି ସମସ୍ତେ ଭିତରେ ଭିତରେ ଖୁସି ହୋଇ ପଡ଼ୁଥିଲେ। ଯେମିତି କ'ଣ ଗୋଟେ ଅପୂର୍ବ ପାଇଯାଇଛନ୍ତି। ମନୋରମାଙ୍କ ନିର୍ଦ୍ଦେଶ ଅନୁଯାୟୀ ସିନ୍ଦୁକ ଖୋଲାଗଲା। ସିନ୍ଦୁକ ଭିତରେ ତିନୋଟି ଜିନିଷକୁ ଭଲ ଭାବେ ଲାଲ କପଡ଼ାରେ ଘୋଡ଼ାଇ ରଖାଯାଇଥିଲା। ସିନ୍ଦୁକରେ ଥିବା ସେହି ତିନୋଟି ଅଲଗା ଅଲଗା ଜିନିଷକୁ ତିନି ଭାଇ ଗୋଟି ଗୋଟି କରି ବାହାର କଲେ। ଏହାକୁ ଦେଖିବା ପରେ ସେମାନଙ୍କ ଖୁସି କହିଲେ ନ ସରେ। ଆଉ ବିଳମ୍ବ ନ କରି ସେମାନେ ଜିନିଷ ଦିହରେ ଘୋଡ଼ାଇ ଦିଆଯାଇଥିବା ଲାଲ କପଡ଼ା ହଟାଇ ଦେଲେ। ବଡ଼ ଉତ୍ସାହରେ କପଡ଼ା ଖୋଲିବା ସହ ତିନି ପୁଅ ଓ ବୋହୂ ହତଚକିତ ହୋଇଗଲେ। ତାଙ୍କର ବର୍ଷ ବର୍ଷର ଆଶା ଯେମିତି ମଉଳି ପାଣି ଫୋଟକା ହୋଇଗଲା। ଲାଲ କପଡ଼ା ଖୋଲିବା ପରେ ଓଜନ ଲାଗୁଥିବା ଜିନିଷଟି ଗୋଟିଏ ପଥର ଥିଲା। ତିନି ଭାଇଙ୍କ ହାତରେ ଗୋଟିଏ ଗୋଟିଏ ପଥର ଦେଖିବାକୁ ମିଳିଲା। ସେମାନେ କହି ଉଠିଲେ, ମା, ତମେ ଏତେ ବର୍ଷ ଧରି ଏଇ ପଥରକୁ ଯତ୍ନର ସହ ସମ୍ଭାଳି ରଖିଛ, ଆଉ ଆମକୁ ବୋକା ବନେଇ ଚାଲିଛ। ବୋହୂମାନେ ବିରକ୍ତିଭରା କଣ୍ଠରେ କହି ଉଠିଲେ, ଆମେ ଭାବିଥିଲୁ ଆମ ପାଇଁ ଆପଣ ସୁନା ଗହଣା ସବୁ ରଖିଥିବେ। ଶେଷରେ ଆପଣ ଏଇଆ ଦେଖେଇବାକୁ ଆମକୁ ଏତେ ବର୍ଷ ଘାଣ୍ଟିଲେ। ଧୀର ସ୍ୱରରେ ମନୋରମା ଦେବୀ କହିଲେ, ମୁଁ ତୁମମାନଙ୍କୁ କେବେ ବୋକା ବନାଇଲି ରେ ବାପା। ମୋ ପାଖରେ ବହୁତ ସୁନା ଗହଣା ଥିଲା, କିନ୍ତୁ ତମମାନଙ୍କ ପାଇଁ କେବେ ଓ କେତେ ବିକିଲି ତାର ହିସାବ ରଖିନି। ତମମାନଙ୍କ ପାଠପଢ଼ାରେ ଖର୍ଚ୍ଚ କରାଗଲା, ସେଥିପାଇଁ ଟଙ୍କା ଦରକାର ଥିଲା। ତମେ ବଡ଼ ହୋଇ ବ୍ୟବସାୟ କଲ, ସେଥିପାଇଁ ଟଙ୍କା ଜରୁରୀ ହେଲା। ତିନି ଜଣଙ୍କର ବାହାଘର ହେଲା, ସେତେବେଳେ ବି ଖର୍ଚ୍ଚ କରାଯାଇଥିଲା। ବାପାଙ୍କ ଶେଷ ମୁହୂର୍ତ୍ତରେ ତମେମାନେ ମୁହଁ ଫେରାଇ ନେଲ, ସହଯୋଗ ବି କଲନି। ହସ୍ପିଟାଲରେ ଖର୍ଚ୍ଚ ତୁଲାଇବାକୁ ପଡ଼ିଲା।
ଅଭାବ ଅନଟନ ସମୟରେ କେହି ଅନେଇଲ ନାହିଁ। ଯାହା କିଛି ସଞ୍ଚିଥିଲୁ ତାକୁ ଖର୍ଚ୍ଚ କଲୁ। ସେ ସମୟ ବାପା ମା ହିସାବରେ ତମମାନଙ୍କୁ ଆମେ କେହି କିଛି କହିଲୁନି। ତମ ବାପା ଜାଣିଥିଲେ ତମେ ସବୁ ମୋତେ ଆଜି ନହେଲେ କାଲି ଏମିତି କରିବ। ସେଥିପାଇଁ ବହୁ ବର୍ଷ ପୂର୍ବରୁ ଏଇ ସିନ୍ଦୁକର ସାହାରା ନେଇଥିଲେ ବାପା। ତମକୁ ବୋକା କିମ୍ବା ସେବା କରାଇବା ତାଙ୍କର କିମ୍ବା ମୋର ଉଦ୍ଦେଶ୍ୟ ନଥିଲା। ତମ ଦାୟିତ୍ୱ ତମେ ତୁଲାଅ, ଏତିକି ସିଏ ଚାହୁଁଥିଲେ। ସେ ଚାହୁଁଥିଲେ ତାଙ୍କ ବିନା ମୋର ବଳକା ଜୀବନ ଯେମିତି ଏକୁଟିଆ ନ କଟୁ। ଅନ୍ତତଃ ପକ୍ଷେ ଶେଷ ସମୟ ଯାଏଁ ପୁଅ ବୋହୂ ପାଖରେ ରୁହନ୍ତୁ। ଏତିକି ତାଙ୍କର ଉଦ୍ଦେଶ୍ୟ ଥିଲା। ସ୍ତ୍ରୀ ହିସାବରେ ତାଙ୍କ ନିର୍ଦ୍ଦେଶକୁ ମୁଁ ଏଯାଏଁ ପାଳନ କରି ଆସିଛି। ମୋ ପାଖରେ ଆଉ ବୋଧେ ବେଶୀ ସମୟ ନାହିଁ। ଏଥିପାଇଁ ତମ ସମସ୍ତଙ୍କୁ ସତ କଥା କହିଦେଲି। ଭାବୁଛି ତମେମାନେ ମନଉଣା କରିବନି। ମନୋରମା ଦେବୀଙ୍କ ରୁମ୍ ଭିତରୁ ପୁଅ ବୋହୂ ସମସ୍ତେ ପାଦ କଚାଡ଼ି ବାହାରକୁ ଚାଲି ଆସିଲେ। ଏଥର ସେମାନେ ସମସ୍ତେ ରାଗରେ ଗର୍ଗର ହେଉଥିଲେ ଏକ ପ୍ରକାର। କ'ଣ କ'ଣ ସବୁ ମନେ ମନେ କହୁଥିଲେ, ଯାହା ମନୋରମା ଦେବୀଙ୍କୁ ଶୁଭୁଥିଲା। ଗୋଟିଏ ଘଣ୍ଟା ପରେ ବି କେହି ସେ ରୁମ୍କୁ ଆସୁନଥିଲେ। ହସ୍ପିଟାଲ ନେବା କଥା ଉଠାଉନଥିଲେ। ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା, ଏବେ ମାଙ୍କୁ ହସ୍ପିଟାଲକୁ ନେଇଯିବେ କି ନାହିଁ। ଯଦି ନେବେ, କିଏ ହସ୍ପିଟାଲ ଖର୍ଚ୍ଚ ଉଠାଇବ। ମନୋରମା ଦେବୀ ଖଟରେ ପଡ଼ି ରହି ସବୁ ଶୁଣୁଥିଲେ। ତାଙ୍କ ଆଖି ଧୀରେ ଧୀରେ ଲାଗି ଆସୁଥିଲା। ଆଜି ଆମେ ଏକ ଚମକପ୍ରଦ କାହାଣୀ ଭେଟିଦେଲୁ। ଆଶା କରୁଛୁ ଏ କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଅନେକ ଭିଡ଼ିଓ ଆମେ ଆଣିବାକୁ ଲକ୍ଷ୍ୟ ରଖିଛୁ। ଆମର ଏହି ଚ୍ୟାନେଲକୁ ଆପଣ ଭଲ ପାଇବା ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଆପଣଙ୍କ ଭଲ ପାଇବାକୁ ଅନୁଭବ କରିବୁ। ଏଥିସହ ନୂଆ ଉଦ୍ଦାମତା ନେଇ ନୂଆ କାହାଣୀ ଭେଟି ଦେବାକୁ ଭରପୁର ପ୍ରୟାସ କରିବୁ। ଧନ୍ୟବାଦ।